জয় জগন্নাথ ফ্ৰেণ্ডছ আজিৰ ভিডিঅ' মাধ্যমেৰে আজি আমি জাণি দুই হাজাৰ বাইশ মচা জুলাই মাছৰ ধনুৰাশিৰ ব্যক্তিবিশিষ্ট মানে ৰাশি ফল বিষয়ে এই মাছিক ৰাশিফল গ্ৰহিতি চলনকুই আধাৰিত গ্ৰহ মানৰ স্থিতি আৰু চলন আম জীৱনৰে বহুত প্ৰকাৰৰ প্ৰভাৱ পকাই থাকে যাফলৰে আম জীৱনৰে কেনে সুখ আছিলে তো কে দুখ মাছ মাড়ি আছে ফ্ৰেণ্ডছ গ্ৰহৰ স্থিতি আৰু চলনকুই আজি আমি জাণিবা বাইশ মচা জুলাইছৰ ধনু ରାଶିର ବ୍ୟକ୍ତିବିଶିଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ ତେବେ ଫ୍ରେଣ୍ଡସ୍ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା ସେଥିପାଇଁ ଫ୍ରେଣ୍ଡସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ରାଶିଫଳ ବିଷୟରେ ଆଲୋଚନା କରିବା ତେବେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଯଦି ଆପଣ ଏହି ହଳଦିଆ ରଙ୍ଗର କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ହଳଦୀକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ तेब्पाई शुभवार हेर्छ गुरुबार राशि शुभदेवता हेर्नु भगवान विष्णु एवं नारायण राशि शुभदेवी हेर्नु ग्रतारा तारतारिणी राशि व्रत उपवास जदि जाँदै तपाईँ गुरुवार दिन निश्चित पालन भावना पालाउँदो व्रत मानिसको रि उपवास गरु देखि निश्चित भावना शुभफल प्राप्ति गरे आपण्ड मानसिक बहुत शीघ्र पूरण ते आप शुभसङ्ख्याउँछ तिन प्रत्येक इङ्जी मास र शुभ तारीख হচ্ছে 3 তারিখ 12 তারিখ 30 তারিখ এই তারিখ মান করে যদি কোন সি শুভ কার্য করিবা কো চাওন্থান্তি তেবে নিশ্চিত ভাবে করন্ত সুফল নিশ্চয় প্রাপ্তি করিবে তেবে ফ্রেন্ডস এবে আসন্ত জানিবাই धनु রাশিৰ ব্যক্তি বিশেষ মানক পই জুলাই মাস 2022 মসি কিপৰি ফল প্ৰদান কৰিব ଦେଖିବାକୁ ଗଲେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଇ ହଜାର ବାଇଶ ମସିହା ଜୁଲାଇ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ ବ୍ୟବସାୟରେ ସଫଳତା ମିଳିବ ଏକ ନୂତନ ରୋଜଗାରର ରାସ୍ତା ମଧ୍ୟ ଖୋଲିଯିବ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି କଠିନ ସ୍ଥିତି ରହିବ ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ଲାଗି ରହିବ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ ତଥାପି ଏହି ସମୟ ମଧ୍ୟରେ ପ୍ରେମ ଜୀବନରେ ତିକ୍ତତା ଦେଖାଦେଇପାରେ প্ৰেমীমানেৰে বাদ সৃষ্টি হৈ পাৰে ধনুৰাশিৰ ব্যক্তিমানক আৰ্থিক অৱস্থা সুদৃঢ় ৰফলতা অক্লান্ত পৰিশ্ৰম কৰিব পাৰি পাৰে স্বাস্থ্যসমন্ধীয় সমস্যা মাছৰ প্ৰথম অধ্যায়েৰে আপোনালোকৰ মানসিক চাপ ৰ তে ফ্ৰেণ্ডছ এবাৰ আচন্তু সম্পূৰ্ণ ৰাশিফল বিষয়ে জাণিবা প্ৰথমে জাণিবা কাৰ্যক্ষেত্ৰ আৰু কাৰিঅৰ দৃষ্টি কাৰ্যক্ষেত্ৰ আৰু কাৰিঅৰ দৃষ্টিকোণৰ ধনুৰাশিৰ ব্যক্তিবিশেষ মানে মাছটি উত্তম অনুকূল ৰচৰ প্ৰথম আধায়ৰে ব্যৱসায় ক্ষেত্ৰৰে সফলতা মিলিব নিযুক্তি পাই লোক নতুন ৰোজগাৰৰ ৰাস্তা খুলি যাব চৰকাৰী ক্ষেত্ৰৰে কাৰ্য কৰাৰ লোক মানে ভাগ্যৰ সমৰ্থন পাই ଏବଂ ସେମାନେ ଅଗ୍ରଗତି କରିବେ କାର୍ଯ୍ୟ ସମ୍ବନ୍ଧୀୟ ପରିବର୍ତ୍ତନ ଦେଖାଯିବ ସ୍ଥାନାନ୍ତରଣର ସମ୍ପୂର୍ଣ୍ଣ ରାଶି ଆପଣଙ୍କୁ ମିଳିବ ତଥାପି ଏଥିରୁ ଲାଭପ୍ରାପ୍ତ ହେବ ଏବଂ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି ଚାକିରୀ ପ୍ରସଙ୍ଗରେ ଦୀର୍ଘସ୍ଥାୟୀ ହେବାର ରାସ୍ତା ମଧ୍ୟ ଖୋଲିଯିବ ଅଫିସରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ତାହା ଦୂର ହେବାକୁ ଲାଗିବ ବରିଷ୍ଠ ଅଧିକାରୀମାନେ ସ୍ନେହ ପାଇବେ ଏବଂ ସହକର୍ମୀମାନେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସମ୍ମାନିତ ହେବେ তথাপি এই সমামধ্য়ে আপণ্ক অত্যধিক আতমা ঵িশ্যাসরু দুরে ইর হিবাকো জানে সুণি কাহা সহিত কলি জগডা করি দূরেই দুরে বিদেশ সৈতে জড়িত ব্যৱসায়ী কি সফলতা পাই ব্যৱসায়ৰে মধ্যাভাৱে নূত ব্যৱসায়ৰ ৰাস্তা মধ্য খুলি যোগ সৰ ব্যৱসায়ক বিস্তাৰ কৰিব এক যোজনা কাৰ্যকাৰী কৰি পাৰি ব্যৱসায় সম্বন্ধৰে আপোনাৰ পুৰুণ সাং মান সমৰ্থন পাই ଏବଂ ସେଗୁଡ଼ିକ ହେତୁ ଆପଣଙ୍କର ସବୁ ସମସ୍ୟା ଦୂର ହେବାକୁ ଲାଗିବ ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଧନୁ ରାଶିର ବ୍ୟକ୍ତିବିଶିଷମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି ଆପଣଙ୍କ ଆର୍ଥିକ ଅବସ୍ଥା ମଜବୁତ ହେବ ତଥାପି ଏଥିପାଇଁ ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଆସିବ ମାସର ଦ୍ୱିତୀୟ ଅଧ୍ୟାୟରେ ଗୁପ୍ତ ଟଙ୍କା ମଧ୍ୟ ପାଇପାରନ୍ତି କିଛି ଲୋକଙ୍କୁ ପୈତୃକ ସମ୍ପତ୍ତିର ଲାଭ ମଧ୍ୟ ପାଇବେ ସମ୍ପତ୍ତି ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଲାଭ ହେବ ବ୍ୟବସାୟରେ ଲାଭ ମଧ୍ୟ ହେବ ଏବଂ ବିଭିନ୍ନ ଉପାୟ ମାଧ୍ୟମରେ ଆୟ ବୃଦ୍ଧି ପାଇବ ଆପଣ ବିଦେଶ ବାଣିଜ୍ୟରୁ ଲାଭ ମଧ୍ୟ ପ୍ରାପ୍ତି କରିବେ ନୂତନ ନିଯୁକ୍ତି ଅନେକ ଲୋକଙ୍କ ପାଇଁ ଆୟର ରାସ୍ତା ମଧ୍ୟ ଖୋଲିଯିବ বর্ধিত আয় সহিত সঞ্চয় এবং করিবা করা আপনার সহজ হেব এই সময় আপনার জমি কিংবা ঘর বিনিয়োগ করি পারিবে। দীর্ঘ সময় ଟଙ୍କା ବିନିଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ସେୟାର ବଜାରରେ ବିନିଯୋଗ କରି ଆପଣ ଉପକୃତ ମଧ୍ୟ ହେବେ ଆପଣଙ୍କୁ କେବଳ ଗୋଟିଏ କମ୍ପାନୀର ସେୟାର କିଣିବାରୁ ଦୂରେଇ ରୁହନ୍ତୁ ବଜାରର ଉତ୍ଥାନ ପତନକୁ ବିଚାରକୁ ନିଅନ୍ତୁ ଚତୁରତା ସହ ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ ଉତ୍ସାହର ଦୂରେଇ ରୁହନ୍ତୁ ଉତ୍ସାହର କୌଣସି କାର୍ଯ୍ୟ କରନ୍ତୁ ନାହିଁ ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସର ଆରମ୍ଭ ସମୟ ପ୍ରେମ ପ୍ରସଙ୍ଗରେ ଯନ୍ତ୍ରଣାଦାୟକ ହୋଇପାରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିବାଦ ହୋଇପାରେ ମାସର ପ୍ରଥମ ଅଧ୍ୟାୟରେ ସମସ୍ୟା ଦେଖାଯିବ ଏବଂ ସମ୍ପର୍କରେ ଉଚ୍ଚନିଚର ସ୍ଥିତି ରହିବ ପରସ୍ପର ପ୍ରତି ମନରେ ସନ୍ଦେହ ରହିବ ଯୁକ୍ତିତର୍କ ବିଷୟ ଉପରେ ହୋଇପାରେ ଏହି ସମୟରେ ଆପଣଙ୍କ ବାଣୀ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ কারণ আপনার পার্টি কিছু ভুল পারে। যে বাহিপারে যেকোনদ্রু আপন দূরেই রুহতু নচেত আপন সম্পর্কের কিছু অসুবিধা দেখা দি পারে। আপনার ধৈর্যবান হওয়া পড়ব এবং তুরন্ত মতামত দেওয়ার দূরে রহবা চেষ্টা করত কোনসি বাহার লোক ଆପଣଙ୍କ ସମ୍ପର୍କରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ ଯଦି ଆପଣଙ୍କ ସମ୍ପର୍କ ନୂଆ ତେବେ ଆପଣ ସତର୍କତା ସହିତ ଆଗକୁ ବଢ଼ିବା ପାଇଁ ପଡ଼ିବ ମାସର ପ୍ରଥମ ଆଧାରରେ ପ୍ରେମ ଜୀବନରେ ସମସ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇପାରେ ଆପଣଙ୍କ ଆତ୍ମବିଶ୍ୱାସ ହ୍ରାସ ପାଇବ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରିୟଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରଖନ୍ତୁ ମାସର ଶେଷ ସପ୍ତାହରେ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ ଆପଣଙ୍କ ପ୍ରେମର ପୁରସ୍କାର ମଧ୍ୟ ପାଇପାରନ୍ତି ଆପଣଙ୍କ ପ୍ରିୟଙ୍କ ସହିତ ଏକ ଭଲ ବୁଝାମଣା ସୃଷ୍ଟି ହେବ ଏବଂ ଆପଣ ଦୁହେଁ ଏକାଠି ଦୂରସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି বিবাহিত লোক এই সময় সাধাৰণতে ভাল হ'ব আপোন নিজ জীৱনসাথী সৈতে ভাল সময় বিতাইবে যদি আপোনাৰ আপোনাৰ জীৱনসাথী পৰামৰ্শ অনুসৰণ কৰবে তেবে আপোনাৰ এজিত বিষয়ৰে ভাল নিষ্পত্তি নেবু সক্ষম হ'ব সেইপৰি পাৰিবাৰিক জীৱন দৃষ্টিটো মাছটি ধনুৰাশিৰ ব্যক্তিবিশেষ মানে উত্তম অনুকূল ৰচৰ প্ৰথম আধায়েৰে পৰিৱেশ ভাল ৰয়েৰে আপোনাৰ পৰিবাৰৰ সম্পূৰ্ণ সমৰ্থন পাই চলি থকা বিতৰ্কৰ সমাধান গুৰুজনক আপোচ বুজামনা দেখিব এই সময়তে আপোনাক ধ্যান দাবু পাৰিব যে আপোনাৰ কৌণি তিক্ত কথা বাৰ্তা হেতু পৰিৱেশ উত্তেজিত নুহে আপোনাক বিচেছ ভাৱে ঘৰৰ যুৱ সদস্যৰ যত্ন নেবাব পাৰিব অনাশ্যক ভাৱেৰে হসক থটামজাৰে কোৱা যায় পাৰে তে আপোনাক সতৰ্ক ৰকীয় মান সৈতে আপোনালোক সম্পৰ্ক ভাল ৰকীয় ঘৰক যাই পাৰিছৰ দ্বিতীয় অধাৰে পাৰিবাৰ ভাই ভীমান দ্বাৰা সহায়ত মিলিব আপোনালোক মাতৃ পাৰ্শ্বু ভাল খবৰ আপোনৰ দ্বিতীয় অধায়াৰ সদস্যৰ সৈতে এক ধাৰ্মিক যাত্ৰা যা ব্যতীত আপন পরিবার সহ কিছু ভালো স্থানক পারিবে। ବୁଲିବା ପାଇଁ ବାହାରକୁ ଯାଇପାରିବେ ଘରର ସଦସ୍ୟମାନଙ୍କ ପାରସ୍ପରିକ ବନ୍ଧନ ମଧ୍ୟ ଏହି ସମୟରେ ମଜବୁତ ହେବ ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଧନୁ ରାଶିର ବ୍ୟକ୍ତିବିଶିଷମାନଙ୍କ ପାଇଁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ ମାସର ଆରମ୍ଭ ସମୟରେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ କୌଣସି ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ ତଥାପି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମାସର ମଧ୍ୟଭାଗରୁ ବୃଦ୍ଧି ପାଇବ ଏହି ସମୟ ମଧ୍ୟରେ ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ কার্যভারা আপন স্বাস্থ্য উপরে প্রভাব পকাই পারে এই সময় মধ্যে ক্রোধ বৃদ্ধি পাইব এবং কতক লোক উদাসীনতার শিকার মধ্যে মধ্যার্থ আপনার কামর কিছু সময় বাহার করি বুলাবুলি করা চেষ্টা করত ଆପଣଙ୍କ ରୁଟିନ୍ ଠିକ୍ ସମୟରେ ରଖନ୍ତୁ ଏବଂ ବିଳମ୍ବିତ ରାତିରେ ବାହାରେ ରହିବାର ଅଭ୍ୟାସ ମଧ୍ୟ ଛାଡ଼ି ଦିଅନ୍ତୁ ଯଦି ବି କୌଣସି କାର୍ଯ୍ୟ କରୁଥାନ୍ତି ତେବେ ତାହା ମଧ୍ୟ ବନ୍ଦ କରିଦିଅନ୍ତୁ ଧ୍ୟାନ ଏବଂ ଯୋଗ ଆପଣଙ୍କୁ ନିୟମିତ କରିବାକୁ ଚେଷ୍ଟା କରନ୍ତୁ ଖାଦ୍ୟ ପ୍ରସଙ୍ଗରେ ମଧ୍ୟ ଆପଣ ସତର୍କ ରହିବାକୁ ପଡ଼ିବ କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ହେବ ନାହିଁ ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଶକ୍ତି ଦେଖାଦେବ ପୂର୍ବରୁ ଚାଲିଥିବା ରୋଗର ନିରାକରଣ ମଧ୍ୟ ହେବ ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣ ଆରାମ ପାଇବେ ଆପଣ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଦୀର୍ଘସ୍ଥାୟୀ ରୋଗରୁ ମୁକ୍ତି ପାଇପାରିବେ তবে ফ্রেন্ডস আপনার প্রতিকারক হল ভগবান শ্রীহরিবিষ্ণুঙ্কর পূজার প্রত্যেক দিন করতো এবং প্রত্যেক গুরুবার দিন বিষ্ণু সহস্র নাম পাঠ করত বা শুণতু এবং প্রত্যেক দিন স্নান করা সময় পাড়ে কিছু হলদী মিশিয়ে স্নান করত সূর্য ভগবানকে প্রসন্ন করা সূর্যোস্তর পাঠ করত যেসব অশুভ রয়েছে নিশ্চিত ভাবে খণ্ডন হব নিশ্চয় শুভ ফল প্রাপি করবে তবে ফ্রেডস আশা করছি আপনার ভিডিওটি পসন্দ আসব যদি পসন্দ আসে নিশ্চিত ভাবে